ରାଜ୍ୟର ଆଗାମୀ ପିଢ଼ି ହୋଇପାରନ୍ତି ନିର୍ବଳିଆ ନିର୍ବୋଧିଆ, କାରଣ ରକ୍ତହୀନତାର ଶିକାର ମା ଓ ଶିଶୁ। କାରଣ ଏ ହେଉଛି ସେହି ଇଲାକା ଯେଉଁଠି ଅପପୁଷ୍ଟିର ଅର୍ଥ ବୁଝିନଥିବା ଶିଶୁ ହୋଇଥାଏ ରକ୍ତହୀନତାର ଶିକାର, ଯେଉଁଠି ସକାଳ ହେଲେ ପ୍ରଥମେ ଭାତ ଖୋଜିଥାଏ ଭୋକିଲା ମଣିଷ। ନଗଡ଼ାଠାରୁ ବି ଆହୁରି ନଗଣ୍ୟ ଗଜପତିର ଏହି ଇଲାକା ଟିକେ ନିରେଖି ଦେଖନ୍ତୁ, ଏହି ଆଖି ହିଁ କହୁଛି ଭୋକର ଜ୍ୱାଳା। ଇଏ ହେଉଛି ଆର୍ ଉଦୟଗିରି ବ୍ଲକରେ ସନବିତ ଶିଶୁ ବିକାଶ ଯୋଜନା ଅଧୀନରେ ଆସୁଥିବା ସିଆଳିଲଟି ପଞ୍ଚାୟତର ସତ। ଅପପୁଷ୍ଟିର ଅର୍ଥ ବୁଝିନଥିବା ନିରୀହ ଶିଶୁ ଓ ମା ଏଠି ଅପପୁଷ୍ଟି ଓ ରକ୍ତହୀନତାର ଶିକାର। ଦୁର୍ଗମ ଇଲାକା କହି ଏଠାରେ ଅଙ୍ଗନବାଡ଼ି ଦିଦିଙ୍କ ପାଦ ପଡ଼େ ନାହିଁ। ଦୁଇ ତିନି ମାସକୁ ଥରେ ଆସି ଛତୁଆ ଆଉ ଅଣ୍ଡା ଦେଇ ଚାଲିଯାଆନ୍ତି। ଆସୁଛି ଅଙ୍ଗନବାଡ଼ି, ଆଉ ଯେ ମାସକୁ ଦୁଇ ଥର ଆସୁଛି, ନ ମାସକୁ ତିନି ଥର ଆସୁଛି, କି ବାର ମାସକୁ ଥରଟେ ଆସୁଛି। ଆସିକିରି ଡିମ୍ବ ଅଣ୍ଡା ଦଉଛି, କି ତିନିଟା ଜୋଡ଼େ ପିଲା ଥାଉ, ତିନିଟା ପିଲା ଥାଉ, ସେଇ ତିନିଟା ଦେବ, ତିନିଟା ହଉ ଚାରିଟା ହଉ ଦେଇକି ଯାଉଛି, ଆଉ ଗୁଣ୍ଡଟା ଗୋଟେ ଦେଇକି ଯାଉଛି। ଛତେ ଗୋରୁ ଆଣୁଛି ବୋଲେ ଚୁନାଟା ବାଣ୍ଟି ଦେଉଛି, ହଜାରଟା ଦେଉଛି, ଗୋଟେ ଗୋଟେ ଦେଇଦେଉଛି ପିଲାମାନଙ୍କୁ, ଆଉ ସୁଜିଟା ଗୋଟେ ଗୋଟେ ଭଡ଼ା ଦେଇଦେଉଛି ଦୋରି ବାଛି। ଅଙ୍ଗନ ଆଣ୍ଟିଟି ଆସୁଛି, ପିଲା ଛୁଆ ଜନ୍ମ ହେଇଛି କି ନହେଲେ କିଛି ହେଉଛି ବୋଲି କିଛି କହୁନି କିଛି ନାହିଁ। ଆଉ ଛୁଆ କେତେ ଦିନ ହେଲା, କେତେ ମାସ ହେଲା ବୋଲି ପଚାରୁନାହାନ୍ତି। ଛୁଆ ଜନ୍ମ ହେଲା ବେଳେ ପଇସା ମିଳିଥିଲା, ହଜାର ଟଙ୍କା ଧରି ପଳେଇଲା। ଆମେ ଆଉଛୁ ଯାଉଛୁ, ଆଉ ତେଲ ପୋଡ଼େଇକି ଆମେ ଡୁଙ୍ଗାଙ୍କୁ ଆଉଛୁ, ଆଉ ମୋତେ ଦେ ବୋଲି ମାଗିଲେ ମାଗି ଆଉ। ରାଜ୍ୟ ସରକାର ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଗର୍ଭବତୀ ମହିଳା, ପ୍ରସୂତି ମହିଳା, ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ନେଇ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏ ହେଉଛି ଗ୍ରାଉଣ୍ଡର ବାସ୍ତବତା। ତଥ୍ୟ କହୁଛି ରାଜ୍ୟରେ 1-19 ବର୍ଷ ମଧ୍ୟରେ ଥିବା ପିଲାଙ୍କ ଭିତରୁ 40.4% ଝିଅ ରକ୍ତହୀନତାର ଶିକାର ହେଉଛନ୍ତି। ଏହି ତାଲିକାରେ ପୁଅଙ୍କ ହାର ରହିଛି 18.8%। ରାୟଗଡ଼ାରେ ଏହି ସଂଖ୍ୟା ସର୍ବାଧିକ, ଯେଉଁଠି 55% ମହିଳା ଏବଂ 52% ଗର୍ଭବତୀ ରକ୍ତହୀନତାର ଶିକାର ହୁଅନ୍ତି। ଅପପୁଷ୍ଟି ଶିକାର ଶିଶୁଙ୍କ କ୍ଷେତ୍ରରେ ମଧ୍ୟ ଆଗରେ ରାୟଗଡ଼ା। ରାଜ୍ୟରେ ଅପପୁଷ୍ଟିରୁ 34% ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିକାଶ ହେଉନଥିବା ବେଳେ ରାୟଗଡ଼ାରେ ଏହି ସଂଖ୍ୟା 43.5%। ରାଜ୍ୟରେ 1-4 ଶିଶୁଙ୍କ ମଧ୍ୟରେ 3 ଶିଶୁ ରକ୍ତହୀନତାର ଶିକାର ହୁଅନ୍ତି। 1-4 ବୟସର ଶିଶୁଙ୍କ ମଧ୍ୟରେ ପ୍ରତି 3 ଜଣରେ ଜଣେ ରକ୍ତହୀନତାର ଶିକାର। ସେହିପରି 5-9 ବୟସର ପିଲାଙ୍କ ମଧ୍ୟରେ 4 ଜଣଙ୍କ ଭିତରୁ ଜଣେ ଏବଂ 10-19 ବୟସ ମଧ୍ୟରେ 3 ଜଣଙ୍କ ମଧ୍ୟରୁ ଜଣେ ରକ୍ତହୀନତାର ଶିକାର ହୋଇଥାନ୍ତି। ଖାଦ୍ୟ ଅଭାବରୁ ଓଡ଼ିଶା ଜାତୀୟ ପୁଷ୍ଟି ମିଶନରେ 2022 ଲାଗି ହୋଇଥିବା ଲକ୍ଷ୍ୟ ଧାର୍ଯ୍ୟ ହାସଲ କରିପାରିବ ନାହିଁ, କାରଣ ଏଠାରେ 5 କମ୍ ବୟସର 7 ପିଲାଙ୍କ ମଧ୍ୟରୁ ଜଣଙ୍କର ଖାଦ୍ୟ ଅଭାବରୁ ସଠିକ୍ ଶାରୀରିକ ବିକାଶ ହୋଇପାରିନଥାଏ। ଉଚ୍ଚତା ତୁଳନାରେ ବହୁତ ପତଳା ହୋଇଥାନ୍ତି ଶିଶୁ। ସେହିପରି ପୁଷ୍ଟିକର ଖାଦ୍ୟ ନ ମିଳିବାରୁ 3 ଜଣ ଶିଶୁଙ୍କ ଭିତରୁ ଜଣେ ବୟସ ତୁଳନାରେ ବହୁତ କିଣା ହୋଇଥାନ୍ତି ଏବଂ ପ୍ରତି 3 ଜଣଙ୍କ ମଧ୍ୟରୁ ଜଣେ ଶିଶୁ ତାର ବୟସ ତୁଳନାରେ ବହୁତ କମ୍ ଓଜନର ହୋଇଥାଏ। ପୁଷ୍ଟିକର ଖାଦ୍ୟର ଅଭାବ ଯୋଗୁଁ 1-19 ବୟସର 50% ରକ୍ତହୀନତାର ଶିକାର ହେଉଥିବା ବେଳେ 9.5% ପିଲାଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି କମିଥାଏ। 19% ଦୃଷ୍ଟିଶକ୍ତି କମିବା ସହ 12.5% ପିଲାଙ୍କ ନିକଟରେ ହୃଦରୋଗର ଆଶଙ୍କା ବଢ଼ିଯାଇଥାଏ। ଯଦି ଆମେ ଏହି ତଥ୍ୟଗୁଡ଼ିକୁ ଅନୁସରଣ କରିବା ତାହେଲେ ମନରେ ପ୍ରଶ୍ନ ଆସିବ, ରାଜ୍ୟ ସରକାର ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ବିକାଶ ନେଇ କରିଥିବା ଯୋଜନା ସବୁ ନିରର୍ଥକ ନୁହେଁ କି? ନିର୍ବଳ ଓ ନିର୍ବୋଧିଆ ଶିଶୁଙ୍କୁ ନେଇ ସରକାରଙ୍କ ନିକଟରେ ଜବାବ ଅଛି କି? ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।